ଆସନ୍ତୁ ଆଜି ଏକ ଏମିତି କାହାଣୀ ଶୁଣିବା ଯାହା ଓଡ଼ିଶାର ମାଟିରେ ପଥରରେ ଖୋଦେଇ ହୋଇ ରହିଛି। ଏହା କେବଳ ପଥରର କାହାଣୀ ନୁହେଁ, ଏହା ଏକ ବିଶାଳ ସ୍ୱପ୍ନ, ଅସୀମ ସଂଘର୍ଷ ଆଉ ଏକ ଅମର ବଳିଦାନର କାହାଣୀ। ଏହା କୋଣାର୍କର କାହାଣୀ। ସବୁ ମହାନ କାହାଣୀ ପରି ଏହାର ଆରମ୍ଭ ବି ଗୋଟିଏ ସ୍ୱପ୍ନରୁ ହୋଇଥିଲା, ଜଣେ ଶକ୍ତିଶାଳୀ ରାଜାଙ୍କର ଏକ ବିରାଟ ସ୍ୱପ୍ନ। ହେଲେ ସେହି ସ୍ୱପ୍ନକୁ ସତ କରିବାକୁ ଯାଇ ତାହା ହିଁ ଜଣେ ମହାନ ଶିଳ୍ପୀଙ୍କ ପାଇଁ ସବୁଠୁ ବଡ଼ ଦୁଃସ୍ୱପ୍ନ ପାଲଟିଗଲା। ଆଉ ଯେତେବେଳେ ଲାଗୁଥିଲା ସବୁକିଛି ଶେଷ, ସେତେବେଳେ ହିଁ କାହାଣୀର ଏଣ୍ଟ୍ରି ହେଲା ଜଣେ ଛୋଟ ପିଲାର, ଯିଏ ସବୁକିଛି ବଦଳେଇ ଦେଲା। ତେବେ ଚାଲନ୍ତୁ କାହାଣୀର ଆରମ୍ଭରୁ ଆରମ୍ଭ କରିବା। ଆମେ କଥା ହେଉଛେ ଗଙ୍ଗବଂଶର ପ୍ରତାପୀ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ବିଷୟରେ ଆଉ ତାଙ୍କର ସେହି ବିଶାଳ ସ୍ୱପ୍ନ ବିଷୟରେ। ତାଙ୍କର ଆଦେଶ ଥିଲା ସ୍ପଷ୍ଟ, ସମୁଦ୍ର କୂଳରେ ସୂର୍ଯ୍ୟଦେବଙ୍କ ପାଇଁ ଏକ ଏମିତି ମନ୍ଦିର ତିଆରି ହେବ ଯାହା ପୂର୍ବରୁ କେହି କେବେ ଦେଖିନଥିବେ। ଏଇଟା ଖାଲି ଗୋଟେ ମନ୍ଦିର ନଥିଲା, ଏହା ଥିଲା ପଥରରେ ଗଢ଼ା ଏକ ଚଳମାନ ରଥ, ଯାହା ସମୟକୁ ବି ଚ୍ୟାଲେଞ୍ଜ ଦେବାର ଥିଲା। ଏତେ ବଡ଼ କାମ ପାଇଁ କାରିଗର ବି ତ ସେମିତି ଦରକାର। ତେଣୁ ଏହି ଦାୟିତ୍ୱ ଦିଆଗଲା ସେହି ସମୟର ସବୁଠୁ ଶ୍ରେଷ୍ଠ ଶିଳ୍ପୀ ବିଶୁ ମହାରାଣାଙ୍କୁ। ଲୋକେ କହୁଥିଲେ ତାଙ୍କ ହାତ ବାଜିଲେ ପଥର ବି କଥା କୁହେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ବର୍ଷ ବର୍ଷର ପରିଶ୍ରମ ପରେ ଯେତେବେଳେ ଲାଗୁଥିଲା ଯେ କାମ ପ୍ରାୟ ଶେଷ ହେବା ଉପରେ, ଠିକ୍ ସେତିକିବେଳେ ସାମ୍ନାକୁ ଆସିଲା ସବୁଠୁ ବଡ଼ ବାଧା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, 1200 କାରିଗର ଆଉ ପୁରା 12 ବର୍ଷର ପରିଶ୍ରମ, ସବୁକିଛି ଆସି ଅଟକିଗଲା ଗୋଟିଏ ମାତ୍ର ପଥର ପାଖରେ। ସମସ୍ତଙ୍କ ଭାଗ୍ୟ ସେହି ପଥର ଉପରେ ହିଁ ଝୁଲୁଥିଲା। ସମସ୍ୟାଟା ଥିଲା ମନ୍ଦିରର ଚୂଡ଼ାରେ। ସବୁଠୁ ଉପରେ ଲାଗିବାକୁ ଥିବା ମୁଖ୍ୟ ପଥର ବା କଳସଟି କୌଣସି ମତେ ନିଜ ଜାଗାରେ ଫିଟ୍ ହେଉନଥିଲା, ଆଉ ଏହା ବିନା ପୁରା ମନ୍ଦିରଟା ହିଁ ଭୁଷୁଡ଼ି ପଡ଼ିବାର ଭୟ ଥିଲା। ଏବେ ରାଜା ଆଉ ଅପେକ୍ଷା କରିବାକୁ ପ୍ରସ୍ତୁତ ନଥିଲେ। ତାଙ୍କର ଫରମାନ ଜାରି ହେଲା, ଆସନ୍ତା ପୂର୍ଣ୍ଣିମା ସୁଦ୍ଧା କାମ ଶେଷ ନହେଲେ ସବୁ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ଏବେ ଏଇଟା ଆଉ ମନ୍ଦିର କାମ ନଥିଲା, ଏହା ଥିଲା ଜୀବନ ମରଣର ପ୍ରଶ୍ନ। ଏହି ଘୋଷଣା ପରେ ଚାରିଆଡ଼େ ଯେମିତି ନିରାଶା ଖେଳିଗଲା, ଆଉ ନିଜ ଆଖି ଆଗରେ ନିଜର ସ୍ୱପ୍ନକୁ ଭାଙ୍ଗିଯିବାର ଦେଖି ମୁଖ୍ୟ ଶିଳ୍ପୀ ବିଶୁ ମହାରାଣା ପୂରାପୂରି ଭାଙ୍ଗି ପଡ଼ିଥିଲେ। ହେଲେ କାହାଣୀ ଏଇଠି ଶେଷ ହେବାର ନଥିଲା। ଠିକ୍ ଏହି ସମୟରେ ଯେତେବେଳେ ସବୁ ଆଶା ସରିଯାଇଥିଲା, ସେତେବେଳେ ସେଠାରେ ପହଞ୍ଚିଲା ଜଣେ ଯିଏ ଏ କାହାଣୀର ମୋଡ଼ ବଦଳେଇ ଦେବାର ଥିଲା। ଆଉ ସେ ଆଉ କେହି ନୁହେଁ, ଥିଲା ବିଶୁ ମହାରାଣାଙ୍କ ନିଜ ପୁଅ ଧର୍ମପଦ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ତାର ବୟସ ଥିଲା ମାତ୍ର 12 ବର୍ଷ। ଏବେ ପ୍ରଶ୍ନ ଉଠିଲା, ଯେଉଁ କାମକୁ 1200 ବଛା ବଛା କାରିଗର କରିପାରିଲେନି, ସେ କାମଟାକୁ ଗୋଟେ 12 ବର୍ଷର ପିଲା କେମିତି କରିବ? ଏହା କ'ଣ ସମ୍ଭବ? କିନ୍ତୁ ଧର୍ମପଦ କେବଳ ସାହସୀ ନଥିଲା, ତା ବୁଦ୍ଧି ବି ଥିଲା ପ୍ରଖର। ସେ ଶିଳ୍ପଶାସ୍ତ୍ର ପଢ଼ିଥିଲା ଆଉ ବହୁତ ଶୀଘ୍ର ସମସ୍ୟାର ସମାଧାନ ବାହାର କରିନେଲା। ଏମିତି ଏକ ସରଳ ଉପାୟ ଯାହା ଏତେ ବଡ଼ ବଡ଼ କାରିଗରଙ୍କ ଆଖିରେ ପଡ଼ୁନଥିଲା। ଆଉ ତା ବୁଦ୍ଧି କାମ ଦେଲା। ସେହି ଅସମ୍ଭବ ଲାଗୁଥିବା ପଥରଟି ଶେଷରେ ନିଜ ଜାଗାରେ ବସିଗଲା। ମନ୍ଦିର ସମ୍ପୂର୍ଣ୍ଣ ହେଲା। 12 ବର୍ଷର ପରିଶ୍ରମ ସଫଳ ହେଲା ଆଉ 1200 କାରିଗରଙ୍କ ଜୀବନ ବଞ୍ଚିଗଲା। କିନ୍ତୁ କାହାଣୀର ଅସଲ ମୋଡ଼ ଏବେ ଆସିବାର ଥିଲା। ଏହି ସଫଳତା ପରେ ଧର୍ମପଦ ଏକ ଏମିତି ଦ୍ୱନ୍ଦ୍ୱରେ ପଡ଼ିଗଲା, ଯାହା ଏହି ସଫଳତାଠାରୁ ବି ବହୁତ ବଡ଼ ଥିଲା। ଦେଖନ୍ତୁ, ଦ୍ୱନ୍ଦ୍ୱଟା କ'ଣ ଥିଲା? ଗୋଟେ ପଟେ ଯଦି ରାଜା ଜାଣିବେ ଯେ ଜଣେ ଛୋଟ ପିଲା ଏ କାମ କରିଛି, ତେବେ 1200 କାରିଗରଙ୍କ ଅପମାନ ହେବ, ହୁଏତ ସେମାନଙ୍କୁ ଦଣ୍ଡ ମିଳିପାରେ। ଆଉ ଅନ୍ୟପଟେ ଯଦି ସେ ଚୁପ୍ ରହିଯାଏ, ତେବେ ତା ବାପା ଆଉ ବାକି ସମସ୍ତେ ବଞ୍ଚିଯିବେ। ସେ ନିଜ କଥା ଭାବିଲାନି। ନିଜ ବାପା ଆଉ ସେହି 1200 କାରିଗରଙ୍କ ସମ୍ମାନ ରଖିବା ପାଇଁ ଧର୍ମପଦ ଏକ ଏମିତି ନିଷ୍ପତ୍ତି ନେଲା, ଯାହା ଇତିହାସରେ ତା ନାଁକୁ ସବୁଦିନ ପାଇଁ ଅମର କରିଦେଲା। କାହାଣୀ କୁହେ, ସେହି ରାତିରେ ସେ ମନ୍ଦିରର ସବୁଠୁ ଉପରକୁ ଚଢ଼ିଗଲା ଆଉ ତଳେ ଥିବା ସମୁଦ୍ର ଭିତରକୁ ଡେଇଁ ପଡ଼ିଲା। ଯେମିତି ସେହି ସଫଳତାର ରହସ୍ୟ ତା ସହିତ ସବୁଦିନ ପାଇଁ ସମୁଦ୍ରରେ ଲୀନ ହୋଇଗଲା। ସେଥିପାଇଁ ତ ଆଜି ଆମେ ଯେଉଁ କୋଣାର୍କକୁ ଦେଖୁ, ତାହା ଖାଲି ପଥରର ଏକ ସୌଧ ନୁହେଁ, ଏହା ଏକ ବିରାଟ ତ୍ୟାଗ ଆଉ ବଳିଦାନର କାହାଣୀ କୁହେ। ତେବେ ଏହି ପୁରା କାହାଣୀରେ ଆମେ 3 ଜଣଙ୍କୁ ଦେଖିଲେ। ରାଜା ନରସିଂହ ଦେବ, ଯାହାଙ୍କର ବିଶାଳ ସ୍ୱପ୍ନ ଥିଲା; ବିଶୁ ମହାରାଣା, ଯାହାଙ୍କର ଅତୁଳନୀୟ କଳା ଥିଲା; ଆଉ ଶେଷରେ ଧର୍ମପଦ, ଯାହାର ପ୍ରତିଭା ଆଉ ବଳିଦାନ ଏହି ମନ୍ଦିରର ଆତ୍ମା ପାଲଟିଗଲା। ତେଣୁ କୋଣାର୍କ କେବଳ ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ନୁହେଁ, ଏହା ଏକ ପିତାର କୌଶଳର ପ୍ରମାଣ ଆଉ ତା ସହିତ ଏକ ପୁତ୍ରର ଅମର ବଳିଦାନର ଏକ ଜୀବନ୍ତ ସ୍ମାରକୀ। ତେବେ ଶେଷରେ ଗୋଟିଏ କଥା ଭାବିବାକୁ ରହିଲା, ପ୍ରକୃତରେ ଗୋଟିଏ ସ୍ମାରକୀକୁ କ'ଣ ଅମର କରେ? ତାର ପଥର, ନା ତା ପଛରେ ଲୁଚି ରହିଥିବା ତ୍ୟାଗ ଆଉ ବଳିଦାନର କାହାଣୀ?